ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଡିସେମ୍ବର 2025ର ଲାଷ୍ଟ ଦିନ। ତ ଆଜି କ'ଣ କ'ଣ କଲି, ଆସନ୍ତୁ ଦେଖିବା। ପ୍ରଥମେ ତ ସକାଳ ନିତ୍ୟକ୍ରମ ସାରିକି ଲଞ୍ଚ ପ୍ରିପେୟାର କରିବାକୁ ଆସିଗଲି। ଆଜି ଲଞ୍ଚରେ ଥିଲା ଚିକେନ୍ ତରକାରୀ ଆଉ ତା ସହିତ ଚାଲିଥିଲା ରାତିକା ପାଇଁ ମଧ୍ୟ ପ୍ରିପାରେସନ୍। ଯେହେତୁ ଆଜି 31 ଡିସେମ୍ବର, ତ ସେଲିବ୍ରେସନ୍ ପାଇଁ କିଛି ତ କରିବାର ଅଛି। ତ ତା ପାଇଁ ଦେଖନ୍ତୁ ଏଠି କ'ଣ ଚାଲିଥିଲା। ଆଜି କରିବାର ଥିଲା ତନ୍ଦୁରୀ ଚିକେନ୍। ସେଥିପାଇଁ ଏଇଟା ହେଉଛି ତନ୍ଦୁରୀ ମସଲାର ପ୍ରିପାରେସନ୍ ଚାଲିଥିଲା। ମସଲାକୁ ଟିକେ ଶିଳରେ ପ୍ରିପେୟାର କଲେ, ବାଟିଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ମାର୍କେଟରେ ମିଳୁଥିବା ତନ୍ଦୁରୀ ମସଲାଠୁ ଘରେ ପ୍ରିପେୟାର କରିଥିବା ମସଲାଟାର ଟେଷ୍ଟ ଆହୁରି ଜବରଦସ୍ତ ଥାଏ। ଯଦି ଆପଣମାନଙ୍କୁ ରେସିପି ଦରକାର, ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ମସଲା ରେଡ଼ି ହେଇସାରିଥିବା ଭିତରେ ଚିକେନ୍ ତରକାରୀ ମଧ୍ୟ ରେଡ଼ି ହେଇସାରିଥିଲା। ସୋ ଟେମ୍ପଟିଂ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ତନ୍ଦୁରୀ ମସଲା ରେଡ଼ି କରିସାରିକି ଚିକେନକୁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ଏଇଟା ରାତିରେ ତିଆରି ହେବ ଆଉ ଭିଡ଼ିଓଟି କାଲି ଆସିବ। ତ ନିହାତି ମୋ ଚ୍ୟାନେଲରେ ରହିବେ ତନ୍ଦୁରୀ ଚିକେନ୍ କେମିତି ବନେଇଲି ଦେଖିବା ପାଇଁ। ରୋଷେଇ କରିସାରିକି ବାହାରି ଯାଇଥିଲି କିଛି ପୁଦିନା ପତ୍ର ଆଣିବା ପାଇଁ, ଚଟଣି କରିବାର ଥିଲା। ମୋ କିଚେନ୍ ଗାର୍ଡ଼େନରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ତା ଭିତରୁ ପୁଦିନା ମଧ୍ୟ ଅଛି। ପୁଦିନା ତୋଳୁ ତୋଳୁ ମୋ ପୁଅ ମଧ୍ୟ ଆସିଯାଇଥିଲା ଦେଖିବା ପାଇଁ, ଦେଖି ମମି କ'ଣ କରୁଛି ଏଠି। ତାକୁ ମଧ୍ୟ ମୁଁ କାମରେ ଲଗାଇ ଦେଇଥିଲି, କିଛି ପୁଦିନା ପତ୍ର ତୋଳ। ମା ପୁଅ ମିଶିକି ଏତିକି ପୁଦିନା ପତ୍ର ତୋଳିଥିଲୁ। ତାପରେ ଆମେ ଖରାରେ କିଛି ସମୟ ରହିଥିଲୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଟାଟା।